ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପଇଁଟିଲା ବ୍ଲକ ଛତାମଖନା ପଞ୍ଚାୟତର ଜାମସର ଗାଁ, ତିନି ୱାର୍ଡ଼ ବିଶିଷ୍ଟ 3000 ଜନସଂଖ୍ୟା ରହିଛି। ଏହି ଗାଁରେ ବର୍ତ୍ତମାନ ଗାଧୋଇବା ଏବଂ ପିଇବା ପାଣିର ବହୁତ ସମସ୍ୟା ରହିଛି। 3000 ଜନସଂଖ୍ୟାରେ ମାତ୍ର 3ଟି ଚାପାକଳ ରହିଛି। କାହିଁ ଯାଇଥିଲ ଏଇଟା? ପାଣି ଦେଇଥିଲି, ପାଣି ବାହାରିଲା। କେନ୍କେ ପାଣି ଦେଇଥିଲ ଯେ? କେତେଟା ନଳକୂଆ ଅଛି ତୁମ? ତିନିଟା ଅଛି। ଏ ନଳକୂଆ କାଣ ନାଇଁ ଚଲବାର ଭାର? ଜେନ୍ଠାନ୍କେ ପାଣି ବାହାରିଲା, ପାଣି ବାସି ଆଣିନି ବାହାରେ। କେନ୍ଦ୍ର ସେ ତୁମେ ପାଣି କେନ୍କେ ନେଇ ଯାସ? କେନ୍ଦ୍ର ଚଲୁଛ? ଆମେ ସେ ରେଲାନ୍କେ ଯାସୁ। କେନ୍ତା କରବ ଇହାଦେ? ଇହାଦେ କାଁ କର୍ମା, ହେନ୍ତା ଅସୁବିଧା ତ ଚଲୁଛୁ ଆମେ। ଏଇଟା କେତେ ବର୍ଷ ହେଲାନ ଏନ୍ତା ତୁମ ଅସୁବିଧାରେ ଚଲବାରଟା? ଆଗରୁ ଏନ୍ତା ଅସୁବିଧା ହେଉଛ। ସରକାର ଆଜି ଯାଏ ସେମାନଙ୍କୁ ସରକାରୀ ସ୍ତରରେ ବନ୍ଧଟେ ଦେଇନାହିଁ, କିମ୍ବା 250 ଜନସଂଖ୍ୟାରେ ଗୋଟେ ଚାପାକଳ ହେବା କଥା ତାହା ମଧ୍ୟ କରିନାହିଁ। ବର୍ତ୍ତମାନ ଜାମସର ଗାଁରେ 3000 ବିଶିଷ୍ଟ ଲୋକ ସଂଖ୍ୟା ଥିଲେ ମଧ୍ୟ 3ଟି ଚାପାକଳ ରହିଛି। ତନ୍ମଧ୍ୟରୁ ଗୋଟେ ଚାପାକଳ ଚଲୁଥିବା ବେଳେ 2ଟି ଚାପାକଳ ଅଚଳ ହୋଇପଡ଼ିଛି। କେନ୍ତା ବେଲେ ଆମକୁ ତ ଗାଧବା କେନି ମିଲ୍ବା, ଖାଇବା କେନି ମିଲ୍ବା? ସେ ସୁକ୍ତେଲ ନଦୀର ପାଣି ଟିକେ ଆଇବା ବେଲେ ଖାଉଛୁ, ନହେଲେ ତ ସେଦିନ ଫଡ଼କୁଛୁ। କେତେଟା ଢେକିଆ କଲ୍ ଅଛି ତୁମର? ତିନି ୱାର୍ଡ଼କେ ତିନିଟା ଅଛି। ତ ତିନିଟା ନ ଢେକିଆ କଲ୍ରେ କେନ୍ଦ୍ରରେ ଚଲୁଛ? ସେ କେନ୍ଦ୍ର ଚଲ୍ମୁ ଆର୍ କାଁ କର୍ମୁ, ହେ ବେଲ ବାହାରି ପୁଲି ନିକେ ଯାଏସୁ। ଗଧା ପଧା କେନ୍ତା କରସ? ଗଧା ପଧା ସେ ତେଲ ମାଖଲା ବାଗିଟା। ତ କେନ୍କେ ଗାଧି ଯାଏସ କାଣା କୁହ? ଛତା ମଖନାର ବନ୍ଧକେ ବି ଯାଏସୁ ଆମେ, ଟେମ୍ ପଡ଼ିଲେ ଆର୍ କାଁ କର୍ବେ ଯେ? ତା ବୋଲି ଛୁଆ ପିଲା ଗଲା ନେମୁ କାଁ ବଲ୍ ଲୋକ ମାନେ କାନ ଯାଉଛୁ ଯେ ତମ ମା ମାନେ ପାନ୍ ନେଇ ଯାଏସ ଦୂରିଆ କି? ଆମେ ମା ମାନେ ଗଲା ଯାଏସୁ, ଆର୍ କିଏ ଯିବା କହ? ତମର ପୁରୁଷ ମାନେ ନାଇଁ ଯାଉ? ଆମର ପୁରୁଷ ମାନେ ଦୁର୍ଭୂତି କରି ଯାଏସୁ, ମଜୁରୀ ହାଜିରୀ, ସେମାନେ ଥିଲେ ତ ଆମକୁ ପାନ୍ ଆଣିଦେବେ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଇଲି, ଜାମସର ଗାଁ ଭଳି ବଲାଙ୍ଗୀର ଜିଲ୍ଲାରେ ଶହ ଶହ ଗାଁ ୱାଟର କ୍ରାଇସିସ୍ ଭିତରେ ଗତି କରୁଛି। ତେବେ କୁଇଣ୍ଟେଲା ବ୍ଲକର ବିଡ଼ିଓ ଯୁଧିଷ୍ଠିର ନାୟକ, ତାଙ୍କର ମୋବାଇଲ ନମ୍ବର 9178042810କୁ ଫୋନ୍ କରି କେମିତି ଏଇ ଗାଁରେ ନିୟମ ଅନୁସାରେ ଯେଉଁ 250 ଜଣରେ ଗୋଟେ ଚାପାକଳ ରହିବା କଥା ସେ ହିସାବରେ ଚାପାକଳ ଦିଆଯାଇପାରିବ ଚାପ ପକାନ୍ତୁ। ମୁଁ ସତ୍ୟବଂଚର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।